ହେ ପରୀକ୍ଷିତ, ଯେ ସକଳ ଭୂତଙ୍କର ଆତ୍ମା ରାଗାଦି ଦୋଷରୁ ମୁକ୍ତ ଅନିର୍ବଚନୀୟ ଓ ସର୍ବାଧାର ସେହି ପରମାତ୍ମା ବାସୁଦେବଙ୍କ ଠାରେ ଅନନ୍ୟ ଓ ଅହେତୁକ ଭକ୍ତିଭାବ ହୋଇଯିବାକୁ ହିଁ ମୋକ୍ଷପଦ ବୋଲାଯାଏ। ଯେତେବେଳେ ବିବିଧ ପ୍ରକାର ଗତିର କାରଣ ସ୍ୱରୂପ ଅବିଦ୍ୟା ରୂପ ହୃଦୟଗ୍ରନ୍ଥି ତୁଟିଯାଇ ଭଗବାନଙ୍କ ପ୍ରେମୀ ଭକ୍ତମାନଙ୍କର ସଙ୍ଗ ମିଳିଯାଏ, ସେତେବେଳେ ଯାଇ ମନୁଷ୍ୟକୁ ଏହି ଭକ୍ତିଭାବ ପ୍ରାପ୍ତ ହୁଏ। ଦେବତାମାନେ ମଧ୍ୟ ଭାରତବର୍ଷରେ ଜନ୍ମ ହୋଇଥିବା ମନୁଷ୍ୟମାନଙ୍କର ମହିମା ଗାନ କରନ୍ତି। ଆହା, ଏ ଜୀବମାନେ କେଉଁ ପୁଣ୍ୟକର୍ମ କରିଥିଲେ ଯାହାଫଳରେ କି ଏମାନେ ଭାରତବର୍ଷରେ ଭଗବାନଙ୍କୁ ସେବା କରିବାର ଯୋଗ୍ୟ ମାନବତନୁ ପାଇଲେ। ସତେ କଣ ସ୍ୱୟଂ ଶ୍ରୀହରି ଏମାନଙ୍କ ଉପରେ ପ୍ରସନ୍ନ ହୋଇଯାଇଛନ୍ତି? ଏଭଳି ପରମ ସୌଭାଗ୍ୟ ଲାଭ କରିବାକୁ ତ ଆମେ ନିରନ୍ତର ଲାଳାୟିତ ହୋଇ ମଧ୍ୟ ପାଇପାରୁନାହୁଁ। ବଡ଼ କଠୋର ଯଜ୍ଞ ତପ ବ୍ରତ ଓ ଦାନାଦି କରି ଏ ଯେଉଁ ସ୍ୱର୍ଗାଦି ଅଧିକାର ପାଇଛୁ, ଏଥିରେ କିବା ଲାଭ ଅଛି? ଏଠାରେ ତ ଅଧିକ ଇନ୍ଦ୍ରିୟ ଭୋଗ କରିବାରୁ ସ୍ମୃତିଶକ୍ତି ଦୁର୍ବଳ ହୋଇଯାଉଛି, ଯେ ଶ୍ରୀ ନାରାୟଣଙ୍କର ଚରଣ ଯୁଗଳର ସ୍ମୃତି ମଧ୍ୟ ଲୋପ ପାଇଯାଉଛି। ଏହି ସ୍ୱର୍ଗ ବା କେତେ, ଯେଉଁ ବ୍ରହ୍ମଲୋକର ନିବାସୀମାନଙ୍କର ଆୟୁ ଏକ ଏକ କଳ୍ପ, ଏବଂ ଯେଉଁଠାରୁ ପୁଣି ଥରେ ସଂସାର ଚକ୍ରକୁ ହିଁ ଫେରିବାକୁ ପଡ଼େ, ସେହି ବ୍ରହ୍ମଲୋକାଦି ଅପେକ୍ଷା ଭାରତ ଭୂମିରେ ଅଳ୍ପାୟୁ ହୋଇ ଜନ୍ମଲାଭ କରିବା ମଧ୍ୟ ଭଲ। କାରଣ ଏଠାରେ ଧୀର ପୁରୁଷ ଗୋଟିଏ କ୍ଷଣରେ ହିଁ ନିଜର ଏହି ମର୍ତ୍ତ୍ୟ ଶରୀରରେ କରିଥିବା ସକଳ କର୍ମ ଶ୍ରୀ ଭଗବାନଙ୍କୁ ଅର୍ପଣ କରିଦେଇ ତାହାଙ୍କର ଅଭୟ ପଦ ପାଇଯାଇପାରେ। ଯେଉଁଠାରେ ଭଗବତ କଥାର ଅମୃତମୟ ଧାରା ପ୍ରବାହିତ ହୁଏ ନାହିଁ, ଯେଉଁଠାରେ ଭଗବତ ଭକ୍ତ ସାଧୁଜନ ନିବାସ କରନ୍ତି ନାହିଁ, ଏବଂ ଯେଉଁଠାରେ ନୃତ୍ୟ ଗୀତାଦି ସହିତ ବଡ଼ ବଡ଼ ସମାରୋହରେ ଭଗବାନ ଯଜ୍ଞ ପୁରୁଷଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ, ତାହା ବ୍ରହ୍ମଲୋକ ହୋଇଥିଲେ ମଧ୍ୟ ସେଠାରେ ନିବାସ କରିବା ଉଚିତ ନୁହେଁ। ଯେଉଁ ଜୀବମାନେ ଏହି ଭାରତବର୍ଷରେ ଜ୍ଞାନ ତଦନୁକୂଳ କର୍ମ ତଥା ସେହି କର୍ମର ଉପଯୋଗୀ ଦ୍ରବ୍ୟାଦି ସାମଗ୍ରୀରେ ସମ୍ପନ୍ନ ମନୁଷ୍ୟ ଜନ୍ମ ପାଇଛନ୍ତି, ସେମାନେ ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାକୁ ପ୍ରଯତ୍ନ ନ କରନ୍ତି, ତେବେ ସେମାନେ ବ୍ୟାଧର ଜାଲରୁ ଖସିଯାଇ ମଧ୍ୟ ଫଳ ଖାଇବା ଲୋଭରେ ସେହି ଗଛରେ ବିହାର କରୁଥିବା ବନ୍ୟ ପକ୍ଷୀମାନଙ୍କ ପରି ପୁନର୍ବାର ବନ୍ଧନରେ ପଡ଼ିଯାଆନ୍ତି। ଆହା, ଏହି ଭାରତବାସୀମାନଙ୍କର କି ସୌଭାଗ୍ୟ ନୁହେଁ ସତେ! ଏମାନେ ଯେତେବେଳେ ଯଜ୍ଞରେ ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ପୃଥକ୍ ପୃଥକ୍ ଭାଗ ରଖି ବିଧି ମନ୍ତ୍ର ଓ ଦ୍ରବ୍ୟାଦି ସହିତ ସେମାନଙ୍କୁ ଶ୍ରଦ୍ଧାପୂର୍ବକ ହବି ପ୍ରଦାନ କରନ୍ତି, ସେତେବେଳେ ଇନ୍ଦ୍ର ଆଦି ଭିନ୍ନ ଭିନ୍ନ ନାମରେ ଡାକିଲେ ସକଳ କାମନା ପୂର୍ଣ୍ଣ କରୁଥିବା ସ୍ୱୟଂ ପୂର୍ଣ୍ଣକାମ ଶ୍ରୀହରି ହିଁ ପ୍ରସନ୍ନ ହୋଇ ସେହି ହବି ବା ଘୃତ ଗ୍ରହଣ କରନ୍ତି। ଅବଶ୍ୟ ଏକଥା ଠିକ୍ ଯେ ସକାମ ପୁରୁଷମାନେ କିଛି ମାଗିଲେ ଭଗବାନ ସେମାନଙ୍କୁ ଅଭୀଷ୍ଟ ପଦାର୍ଥ ପ୍ରଦାନ କରନ୍ତି, କିନ୍ତୁ ତାହା ଭଗବାନଙ୍କର ବାସ୍ତବିକ ଦାନ ନୁହେଁ। କାରଣ ସେହି ସବୁ ବସ୍ତୁ ପାଇଗଲେ ବି ମନୁଷ୍ୟର ମନରେ ପୁନର୍ବାର ବିଭିନ୍ନ କାମନା ଜାଗ୍ରତ ହୋଇଥାଏ। ଅପରପକ୍ଷେ ଯେଉଁମାନେ ପ୍ରଭୁଙ୍କୁ ନିଷ୍କାମ ଭାବରେ ଭଜନ୍ତି, ସେମାନଙ୍କୁ ତ ପ୍ରଭୁ ସାକ୍ଷାତ ନିଜ ଚରଣ କମଳରେ ଭକ୍ତି ଦେଇଦିଅନ୍ତି, ଯାହା ବି କି ଅନ୍ୟ ସକଳ କାମନାକୁ ସମାପ୍ତ କରିଦିଏ। ତେଣୁ ଏପର୍ଯ୍ୟନ୍ତ ସ୍ୱର୍ଗସୁଖ ଭୋଗ କରିବା ପରେ ମଧ୍ୟ ଆମର ଯଦି ପୂର୍ବକୃତ ଯଜ୍ଞ ପ୍ରବଚନ ଓ ଶୁଭକର୍ମମାନଙ୍କରୁ ମିଳିଥିବା କିଛି ବି ପୁଣ୍ୟ ବାକି ଥିବ, ତେବେ ତାହାରି ଫଳସ୍ୱରୂପ ଆମକୁ ଏହି ଭାରତବର୍ଷରେ ଭଗବତ ସ୍ମୃତିଯୁକ୍ତ ମନୁଷ୍ୟ ଜନ୍ମ ମିଳୁ। କାରଣ ଶ୍ରୀହରି ତାଙ୍କୁ ଭଜୁଥିବା ଲୋକର ସକଳ ପ୍ରକାର କଲ୍ୟାଣ କରନ୍ତି। ଶ୍ରୀ ଶୁକଦେବ କହିଲେ, ହେ ରାଜନ୍, ରାଜା ସଗରଙ୍କ ପୁତ୍ରମାନେ ତାଙ୍କର ଯଜ୍ଞ ଅଶ୍ୱକୁ ଖୋଜି ଖୋଜି ପୃଥିବୀକୁ ଚତୁର୍ଦ୍ଦିଗରୁ ଖୋଳି ପକାଇଥିଲେ, ତା ଫଳରେ ଜମ୍ବୁଦ୍ୱୀପ ଭିତରେ ଆହୁରି 8 ଉପଦ୍ୱୀପ ସୃଷ୍ଟି ହୋଇ ଯାଇଥିଲା ବୋଲି କେତେକ ଲୋକ କହନ୍ତି। ସେଗୁଡ଼ିକ ହେଉଛି ସ୍ୱର୍ଣ୍ଣପ୍ରସ୍ଥ, ଚନ୍ଦ୍ରଶୁକ୍ଳ, ଆବର୍ତ୍ତନ, ରମଣକ, ମନ୍ଦର ହରିଣ, ପାଞ୍ଚଜନ୍ୟ, ସିଂହଳ ଓ ଲଙ୍କା। ହେ ଭରତ ଶ୍ରେଷ୍ଠ, ଏ ବିଷୟରେ ମୁଁ ଯାହା ଯେପରି ଗୁରୁଙ୍କ ମୁଖରୁ ଶୁଣିଥିଲି, ଠିକ୍ ତାହା ହିଁ ଅନୁସରଣ କରି ଜମ୍ବୁଦ୍ୱୀପର ବିଭିନ୍ନ ବିଭାଗଗୁଡ଼ିକ କହିଦେଲି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ
पंचम स्कंदे जम्बुदीप वर्णनम नामेई कोनो विंश अध्याय अथ विंश अध्याय अन्य छटी द्वीपर तथा लोकालोक पर्वतर वर्णना। से शुकदेव कही चलिले राजन एथर परिमाण लक्षण और स्थिति अनुसार लक्षादि अन्य द्वीप मानकर वर्ष विभाग वर्णना करुचि। मेरु पर्वत जेपरी जम्बुद्वीप द्वारा घेरी हो रही जम्बुद्वीप से हीपरी समान परिमाण समान विस्तृत लवण समुद्र द्वारा परिवेष्टित खाईर बाहरपट जेपरी उपवन द्वारा घेरी होता है लवण समुद्र से हीपरी तार बाहरपटे तार दुईगुण विस्तृत लक्षद्वीप द्वारा घेरी हो रही जम्बुद्वीप जेते बड़ जामु गछ रही लक्षद्वीप ठीक से बड़ एक जरी गछ रही जरी को प्लक्ष बोला जाए तेणु एही द्वीपर नाम प्लक्षद्वीप होइछि। द्वीपरे सप्तजिह्वाधारी अग्निदेव विराजित होइछन्ति। द्वीपर अधिपति थिले प्रियव्रत पुत्र महाराज इध्मजिह। से एहाकु सातटि वर्ष बा भूखंडरे विभक्त करिदेइ तांकर सात पुअंकु बांटि देले ओ सेमानंक नामानुसारे एही वर्षगुडिकर नामकरण करिदेले। शेषरे से निजे अध्यात्म जगर आश्रय नहीं संसाररु उपरत होइगले। सही वर्षगुडिकर नाम हेउची शिव जबस सुभद्र शांत क्षेम अमृत और अभय। सेगुडिकरे मते सातटी पर्वत और सातटी नदी प्रसिद्ध। सही सातटी प्रसिद्ध पर्वत हेले मणिकूट वज्रकूट इंद्रसेन ज्योतिष्मान सुपर्ण हिरण्यष्टिव और मेघमाल एवं सातटी प्रसिद्ध महानदी हेले अरुणा नुम्ना आंगिरसी सावित्री सुप्रभाता ऋतम्बरा और सत्यम्बरा। सेटारे हंस पतंग उद्धायन और सत्यांग एपरी चारिवर्णर लोक रहंती। उक्त नदी मानंक जलरे स्नान करिबा फळरे सेमानंकर रजगुण तमगुण धोई होई जाए। सेमानंकर आयु हेउची 1000 वर्ष। देवता मानंकु जेपरी क्लांति लागे नाही कि देहरु झाळ बहे नाही सेमानंकु सेहीपरी क्लांति लागे नाही कि सेमानंक देहरु झाळ बहे नाही। सेमाने देवता मानंक परी संतान उत्पन्न करंती। सेमाने तीन वेदरे वर्णित स्वर्गर द्वारभूत आत्मस्वरूप भगवान सूर्यंकु त्रयी विद्या द्वारा उपासना करंती। सेमाने कहंती जे हेउचंती सत्य अनुष्ठान योग्य धर्म और ऋत जे वेद और शुभाशुभ फलर अधिष्ठाता आमे सेही पुराण पुरुष विष्णु स्वरूप भगवान सूर्यंकर शरण ग्रहण करुचु। प्लक्ष्य आदि पांच द्वीपर मनुष्य मानंकु जन्मकाळरु ही समान भावरे आयु इंद्रिय मनबल इंद्रिय बल शरीर बल बुद्धि और पराक्रम मिलिथाय। प्लक्ष्यद्वीप ठीक तारि आयतनर इक्विरस समुद्र द्वारा घेरी होइछि। ता आगकु थिबा शाळमळी द्वीपर परिमाण तार दुईगुण। सेही द्वीपटी ताहारि समान विस्तृत मदिरा सागर द्वारा परिवेष्टित। प्लक्षद्वीपर जरी गछ परि सेठारे एक सिमिली गछ रहिछि। कथित अछि सेही गछटि हेउछि वेदमयी डेणा द्वारा भगवानंकु स्तुति करुथिबा पक्षीराज गरुडंकर बासस्थान एवं सेही गछटिर नाम अनुसारे द्वीपटिर एपरि नामकरण होइछि। प्रियव्रत पुत्र महाराज यज्ञबाहु थिले एही द्वीपर अधिपति। से एहाकु सात भाग करिदेइ तांकर सात पुअंक मध्यरे बांटि देले एवं पुअमानक नामानुजायी एगुडिकु सुरोचन समन्यस्य रमणक देववर्ष पारिभद्र आप्यायन ओ अभिज्ञात नामरे नामित कले। सेही वर्ष बा द्वीपखंड मानकरे सातटि प्रसिद्ध पर्वत ओ सातटि प्रसिद्ध नदी रहिछि। पर्वतगुडिकर नाम स्वरस सतश्रृंग वामदेव कुंद मुकुंद पुष्पवर्ष और सहस्रश्रुति एवं नदीगुड़िकर नाम अनुमति सिनिवाली सरस्वती कुहु रजनी नंदा और राका। एही वर्ष मानकरे बास करुथिबा श्रुतधर बीर्जधर वसुंधर ईशंधर नामक चारिवर्णर लोके वेदमय आत्मस्वरूप भगवान चंद्रंकु वेद मंत्र द्वारा उपासना करंती।